ଆସନ୍ତୁ ଗୋଟେ ଗପ ଶୁଣିବା। ଆଜିର ଗପ, ବାରମ୍ବାର ନିଜର ସମସ୍ୟା ପାଇଁ ଅଭିଯୋଗ ନ କରି ତାର ସମାଧାନର ରାସ୍ତା ଖୋଜିବା ଆବଶ୍ୟକ। ଗୋଟିଏ ଗ୍ରାମରେ ଜଣେ ବିଦ୍ୱାନ ବ୍ୟକ୍ତି ରହୁଥିଲେ। ସବୁ ଗ୍ରାମବାସୀମାନେ ତାଙ୍କ ପାଖକୁ ଆସି ନିଜ ସମସ୍ୟାର ସମାଧାନ ଖୋଜୁଥିଲେ ଏବଂ ତାଙ୍କ ପାଖରୁ କିଛି ଉପଦେଶ ନେଉଥିଲେ। ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ତାଙ୍କର ସମସ୍ୟା କହି ଅଭିଯୋଗ କରୁଥିଲେ। ବିଦ୍ୱାନ ବ୍ୟକ୍ତି ଜଣିକ ତାକୁ ନୀରବରେ ଶୁଣୁଥିଲେ। ଦିନେ ସେ ସମସ୍ତଙ୍କୁ ହସାଇବା ପାଇଁ ଗୋଟିଏ କୌତୁକିଆ କଥା କହିଲେ। ଲୋକମାନେ ହୋ ହୋ କରି ହସିଲେ ଆଉ ବହୁତ ଖୁସି ହେଲେ। କିଛି ସମୟ ପରେ ବିଦ୍ୱାନ ବ୍ୟକ୍ତି ଜଣିକ ପୁଣି ସେଇ କଥାଟିକୁ କହିଲେ। ଏଥର ଦେଖାଗଲା ଯେ କିଛି କମ୍ ଲୋକ ସେ କଥାଟିରେ ହସୁଛନ୍ତି। ପୁଣି କିଛି ସମୟ ପରେ ବିଦ୍ୱାନ ବ୍ୟକ୍ତି ଜଣକ ସେଇ କୌତୁକର ପୁନରାବୃତ୍ତି କଲେ। ସେତେବେଳେ ଦେଖାଗଲା କି ଆଉ କୌଣସି ଲୋକ ସେ କଥାରେ ହସୁ ନାହାନ୍ତି। ସେତେବେଳେ ବ୍ୟକ୍ତି ଜଣକ କହିଲେ, ଆପଣମାନେ ଦେଖିଲେ ତ, ମୁଁ ସେହି କଥାକୁ ପ୍ରଥମେ ଥର ଯେତେବେଳେ କହିଲି ସେତେବେଳେ ଆପଣମାନେ ଖୁବ୍ ଜୋରରେ ହସିଲେ। ତାପରେ ଯେତେବେଳେ କହିଲି ଆପଣମାନେ ଏତେ ଆଉ ହସି ପାରିଲେ ନାହିଁ। ପୁଣି ଯେତେବେଳେ କହିଲି ଆପଣଙ୍କୁ ଆଉ ହସ ଲାଗିଲା ନାହିଁ। ଠିକ୍ ସେମିତି ଆପଣ ଯେତେବେଳେ ଗୋଟିଏ ସମସ୍ୟାକୁ ବାରମ୍ବାର କହୁଛନ୍ତି, ତାକୁ ଆଉ ସମସ୍ୟା ଭାବରେ ନିଅନ୍ତୁ ନାହିଁ, ତାକୁ ଆପଣ ସମାଧାନ କରିବାର ଚେଷ୍ଟା କରନ୍ତୁ। ତ ଏଥିରୁ ଆମେ ଶିଖିଲୁ କି ସବୁବେଳେ ଅଭିଯୋଗ କରିବା ଭଲ ନୁହେଁ। ବେଳେବେଳେ କିଛି ସମସ୍ୟା ନିଜେ ଆମେ ସମାଧାନ କରିପାରୁ। ଯେତେବେଳେ ସମ୍ଭବ ହେବ ନାହିଁ, ସେତେବେଳେ ଆମେ କାହାର ସାହାଯ୍ୟ ନେବା ଉଚିତ। ଭିଡ଼ିଓ ଦେଖିବା ପାଇଁ ଅନେକ ଧନ୍ୟବାଦ।